ସହରରୁ ବହୁତ ଦୂର ଏକ ଜଙ୍ଗଲ ଥିଲା। ନାଁଟି ତାର ଚନ୍ଦନପୁର। ସେଠି ଦୁଇ ଟିକି ଚଢ଼େଇ ଟୁନା ଆଉ ଟୁନି ରହୁଥିଲେ। ଦୁହେଁ ବେଷ୍ଟ ଫ୍ରେଣ୍ଡସ୍ ଥିଲେ। ମିଶିକି ଖାଉଥିଲେ, ଖେଳକୁଦ କରୁଥିଲେ। ଏଇଭଳିଆ ତାଙ୍କ ଜୀବନ ଆରାମରେ କଟି ଯାଉଥିଲା। ଦୁହେଁ ଏଇଭଳିଆ ମଜାମସ୍ତିରେ ଦିନ କାଟୁଥିଲେ। ଦିନେ ଟାଣ ଖରା ଥାଏ। ଏମାନେ ନଦୀ କୂଳରେ ଫୁଟବଲ ଖେଳୁଥାନ୍ତି। ବଲଟି ଯାଇକି ନଦୀ ମଝିରେ ପଡ଼ିଗଲା। ତତେ କିଏ କହୁଥିଲା ଏତେ ଜୋରରେ ମାରିବାକୁ? ଯା ଏଇନା ଧରିକି ଆ। ହଉଲ, ତୁ ଏଇଠି ଥା, ମୁଁ ଯାଏ ବଲ୍ ଧରିକି ଆସେ। ଟୁନା ତାପରେ ନଦୀରେ ପହଁରି ପହଁରି ବଲ୍ ଆଣିବାକୁ ଯାଏ। କିନ୍ତୁ ବଲ୍ ପାଖରେ ଗୋଟେ କୁମ୍ଭୀର ଟୁନାକୁ ଖାଇବ ବୋଲି ଜଗିଥିଲା। ଟୁନା ଡରିଗଲା। ତତେ ମୁଁ ଆଜି ଖାଇବି ରେ। ମତେ ଖାଇଲେ କଣ ତୋର ପେଟ ପୁରିବ? ତୁ ଜାଣିନୁ ମୋର ହାତୀ ଭାଲୁ ଘରିକା ସବୁ ସାଙ୍ଗ। ମୁଁ ତାଙ୍କୁ ଡକେଇ ଆଣିବି। ତାଙ୍କୁ ଖାଇଲେ ସିନା ତୋର ପେଟ ପୁରିବ। ଠିକ ଅଛି, ଜଲ୍ଦି ତାଙ୍କୁ ଧରିକି ଆଣେ ତାହେଲେ। ତାପରେ ଟୁନା ସେଠୁ ଚାଲାକି ଦେଖେଇକି ଖସି ଆସିଲା। ଭାଇରେ, ମରଣ ମୁହଁରୁ ବଞ୍ଚିଲି। ଟୁନା ଆଉ ଟୁନି ତାପରେ ମିଶିକି ବଦମାସ କୁମ୍ଭୀରକୁ ପାନେ ଦେବା ପାଇଁ ପ୍ଲାନ୍ କରିଲେ। ତାକୁ ମୁଁ ଛାଡ଼ିବିନି। ଚାଲେ ଆମେ ବାଘ ଜେଜେକୁ ଯାଇକି ସବୁ ଜଣେଇବା। ତାପରେ ଟୁନା ସବୁ କଥା ଯାଇକି ବାଘ ଜେଜେକୁ କହେ। ତାକୁ ଆଜି ଛେଚି ପକେଇବି। ମୋ ଛୁଆ ଦିଟାଙ୍କୁ ହଇରାଣ କରିଲା ନାଇଁ, ବୁଝୁଛି ତା କଥା। ଚାଲ ପିଲେ, ଯିବା ତା ପାଖକୁ। ହେଇଠି ଜେଜେ, ସେଇଠି କୁମ୍ଭୀର। ହଇରେ, ତୁ କଣ ଛୁଆ ଗୁଡାଙ୍କୁ ଡରେଇଲୁ? ଆଉ ମୋ ନାତିଆକୁ କହିଲୁ ଖାଇଯିବୁ? ଭାରି ସାହସ ତ ତୋର। ରହ ତତେ ଦଉଛି। ଭାଇ ମାରନା ରେ, ଛାଡିଦେ ମତେ। ତାପରେ କୁମ୍ଭୀର ସେଠୁ ପଳେଇଲା, କିନ୍ତୁ ମନ ଭିତରେ ଭାରି ରାଗି ଯାଇଥିଲା। ମୁଁ ପୁଣି ଫେରିବି, ଆଉ ସମସ୍ତଙ୍କୁ ଖାଇବି। ଏପଟେ ଟୁନା, ଟୁନି ଆଉ ବାଘ ଖୁସିରେ ଥାନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ ଟୁନା ଟୁନି ପୋଖରୀ କୂଳରେ ପାଣି ପିଉଥିଲେ। କୁମ୍ଭୀର ସେଠି ଆଗରୁ ଛପିଥିଲା। ଧାଇଁକିନା ସେ ଟୁନିକୁ ମାଡ଼ି ବସିଲା। ହେଇଟି ଟୁନା, ଯା ତ ବାଘ ଜେଜେକୁ ଡାକିବୁ। ତାକୁ ଆଜି ମୁଁ ଖାଇବି। ଅଧଘଣ୍ଟା ଭିତରେ ଯଦି ନ ଆସିବୁ, ତାହେଲେ ମୁଁ ୟାକୁ ବି ଖାଇଦେବି। ଟୁନା ତାପରେ ବାଘ ଜେଜେ ପାଖକୁ ଯାଏ, ଆଉ ସବୁ କଥା ଖୋଲିକି କହେ। ସେ ବଦମାସ ପୁଣି ଆସିଗଲା। ଏଥର ତାକୁ ଏମିତି ପାନେ ଦେବି, ଭୁଲରେ ବି ଆଉ ଏ ଜଙ୍ଗଲ ପାଖ ମାଡ଼ିବନି। ଏଥର ମୋ ସାଙ୍ଗ ମଣିଆକୁ ଡାକିବା ଟାଇମ ଆସିଗଲା। ତାପରେ ମଣିଆ ଆସିକି ଜେଜେ ପାଖରେ ହାଜର। ଆଉ ଦୁହେଁ ମିଶିକି କୁମ୍ଭୀରକୁ ପାନେ ଦେବା ପାଇଁ ପ୍ଲାନ୍ କରିଲେ। ସେମାନେ ତାପରେ ଆଗେଇ ଚାଲନ୍ତି। ମଣିଆ ଗଛ ଉପରକୁ ଚଢ଼ିଗଲା। ସେଠୁ ଥାଇକି କୁମ୍ଭୀରକୁ ଗୋଟେ ଟେକା ମାଇଲା। କିଏ ସେ ମାଇଲା? ସାହସ ଅଛି ଯଦି ସାମ୍ନାକୁ ଆସେ। ଏତିକି ଭିତରେ ଟୁନି ସେଠୁ ଖସିଗଲା। ଏଇ ଭିତରେ ମଣିଆ ଉପରୁ ଗୋଟେ ଜାଲ ପକେଇଦେଲା। କୁମ୍ଭୀର ବାଟବଣା ହେଇଗଲା। ତାପରେ ତ ମଣିଆକୁ ଜେଜେ ତାକୁ କଷି ଦେଇଗଲେ ଆଉ। ଆଉ ହଇରାଣ କରିବୁ? ମାର ତାକୁ। ମଣିଆ ତା ବେକ ଉପରେ ଚଢିଯା। ମରିଗଲି, ଭାଇ ଛାଡିଦିଅ ମତେ। ମୁଁ ଆଉ ଭୁଲରେ ବି ଏଠି ଦେଖା ଦେବିନି। ନେକ୍ସଟ ଟାଇମ ଯଦି ଏଠିକି ଆସୁ, ତୁ ଗୋଡ ଭାଙ୍ଗି ପକେଇବି। ନା ଭାଇ, ମୁଁ ଆଉ ଏଠିକି ଜମା ଆସିବିନି। ମତେ ଛାଡ଼ିଦିଅ। ତାପରେ ବଦମାସ କୁମ୍ଭୀର ତାଙ୍କୁ ଭୁଲ ମାଗିକି ସେଠୁ ପଳେଇଲା। ଆମେ ଏଇଠୁ ଏହା ଶିଖିଲେ କି ଟୁନା ଭଳିଆ ଚାଲାକି ହେବା, ଆଉ ଯେତେ ବି ବଡ଼ ବିପଦ ଆସୁନା କାହିଁକି ନିଜ ବୁଦ୍ଧିର ଉପଯୋଗ କରିବା। ଆଉ ଏକତା ବଳରେ ଯେତେ ବି ବଡ଼ ବିପଦ ଥାଉ ନା କାହିଁକି ଆମେ ତାକୁ ଆରାମରେ ଟାଳିପାରିବା।